ଗହଣ ଦଳର ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହଦେବଙ୍କ ପାଦପଦ୍ମରେ ଶରଣ। ଗହଣ ଦଳର ଷୋଳମଣ୍ଡଳ ସଭାପତି ମା ସ୍ନେହଲତାଙ୍କ ପାଦପଦ୍ମରେ ଶରଣ। ନୀଳାଚଳ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପାଦପଦ୍ମରେ ଶରଣ। ଆଜି ଆମେ ଗହଣ ଦଳ ତରଫରୁ ନୀଳାଚଳ ମଣ୍ଡଳ ଦ୍ୱାରା ଗୋଟେ ଏକାକ୍ଷର ମେଳା 64 ଯୋଗିନୀ ପୀଠରେ ଅନୁଷ୍ଠିତ କରୁଛେ। 64 ଯୋଗିନୀଙ୍କ ଆଗକୁ କ'ଣ ନୀଳାଖେଳା ଅଛି ସେ ବିଷୟରେ ଟିକେ ଆଜି ଆଲୋଚନା କରିବା। ସମସ୍ତେ ମନ ଦେଇ ଶୁଣନ୍ତି। ଏ 64 ଯୋଗିନୀଙ୍କ ପୀଠରେ ମେଳାଟିଏ କରିବା ପାଇଁ ଜଣେ ଗୁରୁ ଭାଇ ପ୍ରଥମେ ପ୍ରସ୍ତାବ ରଖିଥିଲେ। ସେ ହୁଏତ ଆମ ଗହଣରେ ଆଜି ନାହାନ୍ତି, ସିଏ ବିଦାୟ ନେଇଗଲେଣି। କାଲି ତାଙ୍କର ଆମେ ପ୍ରାଙ୍ଗଣରେ ଗୋଟେ ଏକାଗ୍ର ମେଳା କରିଥିଲେ। ସିଏ ମୋତେ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଭାଇ 64 ଯୋଗୀଙ୍କ ପୀଠରେ ଗୋଟେ ଏକାଗ୍ର ମେଳା କରିବା। ପ୍ରସ୍ତାବ ଦେଇକି ସିଏ ବିଦାୟ ନେଇଗଲେ। ତାଙ୍କର ହୁଏତ କିଛି ସେ ଜାଣିପାରିଥିବେ ଯେ କ'ଣ ପାଇଁ ଏଠି ମେଳାଟି ଆମେ ଅନୁଷ୍ଠିତ କରୁଛେ। ଆଜି ଆମେ ତାଙ୍କରି, ସେ ଆମ ଗହଣରେ ନାହାନ୍ତି କିନ୍ତୁ ତାଙ୍କରି ପ୍ରସ୍ତାବ ଅନୁସାରେ ଆମେ ଆଜି ଏଠାରେ ଗୋଟେ ଏକାଗ୍ର ମେଳା ଅନୁଷ୍ଠିତ କରୁଛେ। ଗହଣ ଦଳର ଛୋଟିଆ ମଣ୍ଡଳ ନୀଳାଚଳ ମଣ୍ଡଳ ଦ୍ୱାରା ଏକାଗ୍ର ମେଳାଟି ଅନୁଷ୍ଠିତ ହେଉଛି। 64 ଯୋଗୀଙ୍କର କ'ଣ ନୀଳାଖେଳା ଅଛି ପ୍ରଭୁଙ୍କ ସାଙ୍ଗରେ। ସେ କଳ୍କିରାମ ଯିଏ ଆସିଛନ୍ତି ଗହଣ ଦଳ ମାଧ୍ୟମରେ ସନାତନ ଧର୍ମ ସ୍ଥାପନା କରିବେ ଏବଂ ସାଧୁସନ୍ଥ ଭକ୍ତଙ୍କୁ ଉଦ୍ଧାର କରିବେ ଏବଂ ଧର୍ମ ସ୍ଥାପନା କରିବେ। ତାହେଲେ ଏ 64 ଯୋଗୀଙ୍କ ବିଷୟରେ କ'ଣ ସେ କାହିଁକି କହିଲେ କଥା? ସେ କହୁଛନ୍ତି କଳି ଯୁଗ ଶେଷେ ପ୍ରଭୁ ନାରାୟଣ ଏବେ କଳ୍କି ଅବତାର, ଏବେ କଳ୍କି ଅବତାର। କଳି ଯୁଗ ଶେଷେ ପ୍ରଭୁ ନାରାୟଣ ଏବେ କଳ୍କି ଅବତାର, ଏବେ କଳ୍କି ଅବତାର। 64 ଯୋଗୀଙ୍କୁ ସଙ୍ଗତରେ ଧରି, 64 ଯୋଗୀଙ୍କୁ ସଙ୍ଗତରେ ଧରି ଲୀଳା କରିବେ ଅପାର, ଲୀଳା କରିବେ ଅପାର, ଲୀଳା କରିବେ ଅପାର। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗ ଶେଷ ସମୟରେ ପ୍ରଭୁ ନାରାୟଣ ଯିଏ ସ୍ୱୟଂ ଅନନ୍ତ, ସେ କଳ୍କି ଅବତାର ହୋଇକି ଆସିବେ ଏବଂ 64 ଯୋଗୀଙ୍କୁ ସଙ୍ଗତରେ ଧରି ସେ ତାକୁ ଲୀଳାଖେଳା କରିବେ ବୋଲି କହୁଛନ୍ତି। ସିଏ ଯିଏ ଆସିଛନ୍ତି କଳ୍କି ଅବତାର, ସେ ମ୍ଲେଚ୍ଛ ସଂହାର କରିବେ ଆମେ ଶୁଣିଛେ। ସେ ମ୍ଲେଚ୍ଛ ସଂହାର, ସେ ପ୍ରଭୁ ଯେଉଁ ମ୍ଲେଚ୍ଛ ସଂହାର କରିବେ ସେ କୌଣସି ଅସ୍ତ୍ର ଦ୍ୱାରା ସଂହାର କରିବେ ନାହିଁ। ଆମେ ଜାଣିଛେ 12 ହାତ ଖଣ୍ଡା ଦ୍ୱାରା ମ୍ଲେଚ୍ଛ ସଂହାର ହେବ, କିନ୍ତୁ ସିଏ କହୁଛନ୍ତି ମୁଁ ଅସ୍ତ୍ର ଧରିବି ନାହିଁ। ତାଙ୍କର ଅସ୍ତ୍ର ହେଲେ କିଏ? ସେ ନାଇଁ ମା ମାନେ ଯେଉଁ ବସୁଛନ୍ତି 64 ଯୋଗିନୀ ତାଙ୍କର ହେଲେ ଅସ୍ତ୍ର। ତାଙ୍କ ଦ୍ୱାରା ସେ ମ୍ଲେଚ୍ଛ ସଂହାର କରିବେ। ସେ କିଏ? ସେ ମ୍ଲେଚ୍ଛ ସଂହାର କିପରି କରିବେ ତାଙ୍କ ବିଷୟ ପ୍ରଥମେ ଆମେ ଜାଣିବା। ସେ ଗହଣ ଦଳରେ ଆସୁଛନ୍ତି। ସେ କେବେଠାରୁ ଆସିଲେଣି ସେ କଥା ଆମକୁ ଅଗୋଚର। ତାଙ୍କରି ବିଷୟ ପ୍ରଥମେ ଆମେ ଶୁଣିବା। ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଖୋଜା, ଯେଦିନୁ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଖୋଜା, ସେଦିନୁ ଶ୍ରୀହରି
मते जनमीर पाउचंती गुटे पूजा पाउचंती गुटे पूजा ओ पाउचंती गुटे पूजा पाउचंती गुटे पूजा सनातन धर्म स्थापना करिबे अनंत गजाई अनंत गजाई गोड़ाई रखिबे साधु संत भक्त गहन दरे खाई गहन दरे खाई ओ गहन दरे खाई गहन दरे खाई कौन कौन महापुरुष जेदिन उत्तर दिगरे देव ध्वजा पड़ता जो लंजा तारा बोली कहनी ताकू देव ध्वजा पड़ता से श्रीहरि ये मठरे मानव रूप में अवतार होगी उत्तर लीलाखेला कर अच्छा कौटी ना गहन दल अच्छा कौन कहे सनातन धर्म स्थापना करेंगे अनंत ध्वजा उड़े अनंत ध्वजा बोले आमर आम जो मेला कर बस गोटे गोटे अनंतर मूर्ति अच्छी से अनंत ध्वजा को उड़ाई से लीलाखेला करेंगे और साधु सन्त भक्त को रक्षा करेंगे कहते से पुणी केवे छाड़ आसिले जो देव ध्वजाटी केवे पड़ता नील चक्र ध्वजा खसिब प्रभु रंगा अधर जनते जन्म होइबे विष्णु समाजोहर नील चक्र ध्वजा खसिब प्रभु रंगा अधर जनते जन्म होइबे विष्णु समाजोहर तेरी चारुलीला प्रकाश हेब तेरती गुणे मन तीर विचारे अतु तजे सत्यमने मन तीर विचारे अतु सत्यमने मन तीर विचारे अतु सत्यमने मत नीलचक्रा ध्वजा खसब जो जगन्नाथ मंदिर नीलचक्र गोटे ध्वजा खसिक तले पड़ता से केवे ना जो ध्वजा खसी से प्रभु जन्मग्रहण करते जाजनगर विष्णु शर्मा कहे जन्मग्रहण करते महापुरुष कहते से केवे ना से लीला प्रकाश हम 13 त्रिगुण ये 13 त्रिगुण मैंने कौन बुझा आम 13 त्रिगुण बोले महापुरुष गाणितिक सूत्र में कहते 13 3 गुण है के 39 पुणी 13 पुणी मिसेवा 13 आउ 13 त्रिगुण 39 मिसेक 13 ना 1952 मसीहा से 1952 मसीह प्रभु कल्कीराम जे जन्म ग्रहण कर गहन दल माध्यम लीलाखेला कर प्रभु कल्कीराम विद्यार्थी से कोटी निवास कर महापुरुष विषय कटक कटी जनम लेवे एकाग्रता संसारे देवे कटक कटी जनम लेवे एकाग्रता संसारे देवे सनातन धर्म परिस्थापन शेष अवतार करती जान सनातन धर्म परिस्थापन शेष अवतार करती जान कहते कौन कटक कटी अनुसार जन्मग्रहण करेंगे कटक कटी बोले अंटा
ଅଣ୍ଟା ପୋଷଣକୁ ଆମ ଶରୀରର ଅଣ୍ଟା ପୋଷଣ କଟି ବୋଲି କୁହାଯାଏ। ଯାଜପୁର ହେଲେ ପାଦ, କଟକ ହେଲେ କଟି, ଶ୍ରୀକ୍ଷେତ୍ର ହେଲେ ମୁଣ୍ଡ ବା ମସ୍ତକ। ତେଣୁକରି ସେ ମୋତେ କଟକ କଟିରେ ଜନ୍ମଗ୍ରହଣ କରିବେ ଏବଂ ଏକାକ୍ଷର ତତ୍ତ୍ୱଟିକୁ ସେ ସଂସାରକୁ ଦେବେ। ଏକାକ୍ଷର ତତ୍ତ୍ୱ କ'ଣ? ଏକାକ୍ଷର ତତ୍ତ୍ୱ ଆଜି ପର୍ଯ୍ୟନ୍ତ ହେଲା ସଂସାରକୁ ଆସିନଥିଲା। ଇଏ 4 ଯୁଗ ହେଲା ଗୁପ୍ତ ଥିଲା। ଯିଏ ସଂସାରକୁ ଏକାକ୍ଷର ତତ୍ତ୍ୱ ଦେବେ ସେ ହେଉଛନ୍ତି କଳ୍କିରାମ ବା ଶେଷ ଅବତାର କଳ୍କି ଅବତାର। ଖାଲି ଏକାକ୍ଷର ତତ୍ତ୍ୱଟି କ'ଣ? ଏକାକ୍ଷର ତତ୍ତ୍ୱ ଚିନି ପୁରେ